ହାତ ମାରିଲେ ଉଠୁଛି ପିଛୁ। ରାସ୍ତା କାମ ନାରେ 3 କୋଟି ଟଙ୍କା ଚଳୁ। 6 ମାସ ନ ପୁରୁଣୁ ରାସ୍ତା ଅବସ୍ଥା ବେହାଲ। ଏ ହେଉଛି ନୟାଗଡ଼ ଓଡ଼ଗାଁ ବ୍ଲକ କୁରୁମ ବାଙ୍କତରାରୁ କୁରାଳକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। 6 ମାସ ତଳେ ନିର୍ମାଣ ହୋଇଥିବା ରାସ୍ତା ଏବେ ଫାଟି ଆ କରିଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ହାତ ମାରିଲେ ରାସ୍ତାରୁ ଉଠୁଛି ପିଛୁ। 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟବରାଦ ହୋଇଥିଲା 3.5 କୋଟି ଟଙ୍କା। କାମ ମଧ୍ୟ ହେଲା, କିନ୍ତୁ 6 ମାସ ନ ପୁରୁଣୁ ରାସ୍ତାର ଅବସ୍ଥା ବେହାଲ। ଠିକାଦାର ଓ କଣ୍ଟ୍ରାକ୍ଟରଙ୍କ ମିଲି ଭଗତରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ରାସ୍ତା ତିଆରି ହୋଇଛି ବହୁତ ନିମ୍ନମାନର, କାହିଁକି ନା ଏ ରାସ୍ତା ଉପରେ ମିନିମମ 15-20 ହଜାର ଲୋକ ନିର୍ଭର କରୁଛନ୍ତି। ତ ଏ ରାସ୍ତା ଯେଉଁ ତିଆରି ହେଲା ବହୁତ ନିମ୍ନମାନର ହେଇଛି, ମାନେ ବହୁତ ଲୋକ ଚାହୁଁଥିଲେ କି ଏ ରାସ୍ତା ହଉ ବୋଲି, କିନ୍ତୁ ରାସ୍ତା ହେଲା, ସରକାର ଚାହିଁଲେ ରାସ୍ତା ହେଲା, କିନ୍ତୁ ରାସ୍ତା ହେବାର 6 ମାସ ହେଇନି, ପିଚୁ ଉଠି ଉଠି ଯାଉଛି। ଆମର ପାଟଣା ଠାରୁ କୁରାଳ ରାସ୍ତା ଇଏ ହେବାର 6 ମାସ ହେଲା, 6 ମାସ ପରେ ଇଏ ଉଠି ଉଠି ଯାଉଛି ଆଉ, ରାସ୍ତା ରହୁନି। ଖଣ୍ଡେ ଖଣ୍ଡେ ଅଭିଯୋଗ କରିବାରେ ଖଣ୍ଡେ ଖଣ୍ଡେ କଲେଣି, ଆଉ ଖଣ୍ଡେ ଖଣ୍ଡେ ଉଠି ଉଠି ଚାଲିଛି, ତ ସବୁ ଉଠିଯିବ, ଟୋଟାଲ ରାସ୍ତା ଉଠିଯିବ, ଏଠି କିଛି ରହିବନି। ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଅଧିକାଂଶ ରାସ୍ତାର ଅବସ୍ଥା ଏପରି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ବର୍ଷା ଯୋଗୁଁ ରାସ୍ତା ନଷ୍ଟ ହୋଇଛି, ଆଉ ଥରେ ପିଚୁ ପକାଯିବ। ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ଏହା କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟ ଗରମର ମାଧ୍ୟମ ପାଲଟିଛି। କେବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।